श्रद्धा ଆସିଲୁ ଆ ଏ ଘରକୁ ଆସ ଏଇଠି ଏଇଠିକି ଆସ ହଁ ତମେ ସକାଳୁ ଉଠିକି କ'ଣ କର? ସକାଳୁ ଉଠିକି କ'ଣ କର? ତାପରେ ମୋତେ ଅନାଅ ତାପରେ ସେଇଠି ବସ ତାପରେ କ'ଣ ସବୁ ଖାଇ କହିଲ? ନାଇଁ ସକାଳୁ କ'ଣ ଖାଅ? ଛତୁଆ ଖାଅ ତାପରେ ପୁଣି ଛତୁଆ ଖାଇ କ'ଣ କର? ଖେଳ ଖେଳିବ ଆଉ କ୍ଷୀର ପିଅନି? କ୍ଷୀର ପିଅ ତାପରେ ଖେଳିକି ସକାଳୁ ସକାଳୁ ଗାଧାଅ କେତେବେଳେ? ଝାଡ଼ା ବସାଇଲେ ଗାଧାଅ ଗାଧେଇକିରି ତାପରେ କ'ଣ କର? ଡ୍ରେସ୍ ପିନ୍ଧ ତାପରେ ସଜ ହୁଅ ତାପରେ କ'ଣ କର? ହାଁ ତୁତୁମ ଲଗାଅ କୁକୁମ ଲଗାଅ ତାପରେ ଖେଳ କାହା ସାଙ୍ଗରେ ଖେଳ? ବୋଉ ସାଙ୍ଗରେ ବୁଲିବାକୁ ଯାଅ ତାପରେ ବୁଲିକି ଆସି କ'ଣ କର? ବୁଲିକି ଆସି କ'ଣ କର? ପଡ଼ିବ ହଁ ତାପରେ କଣ୍ଢେଇ ସାଙ୍ଗରେ ଖେଳ ତାପରେ କେତେବେଳେ ଖାଅ? ଖରାବେଳେ ଖାଅ କ'ଣ ଖାଅ? ନା ଖରାବେଳେ କ'ଣ ଖାଅ? ନା କ'ଣ ଖାଅ? ଭାତ ଖାଅ ଭାତ ଆଉ କ'ଣ ଖାଅ? ପଖାଳ ପଖାଳ ଭାତ ଖାଅ ନା ଗରମ ଭାତ ଖାଅ? ଗରମ ଭାତ ଆଉ ଡାଲି ଆଉ କ'ଣ? ସେଇଠି ବସ ମାଛ ହେଲେ ମାଛ ଖାଅ? ହାଁ ମାଛ ଭଲ ଲାଗେ? ସୁନ ପାମ୍ପୁଡ଼ି ଭଲ ଲାଗେ? ତାପରେ ଖାଇକିରି ପୁଣି ଶୋଇପଡ଼ ଶୋଇକି ଉଠ କେତେବେଳେ? 5ଟାରେ ଉଠ 5ଟାରେ ଉଠିକି ଖେଳ ଆଉ ଖାଅନି? ଖାଇକିରି ଖେଳ କୁଆଡ଼େ ବୋଉ ସାଙ୍ଗରେ? କୁଆଡ଼େ ବୁଲିବାକୁ ଯାଅ? କୁଆଡ଼େ ଯାଅ? ବୀଣା ମା ଘରକୁ ମେହେକି ଘରକୁ ବୀଣା ମା ଘର ମେହେକି ଘର ସବୁଆଡ଼େ ବୁଲିକି ଯାଅ ତାପରେ ବୁଲିକି ଆସି କ'ଣ କର? ଖେଳ ତାପରେ ସନ୍ଧ୍ୟାବେଳେ ପାଠ ପଢ଼ ହାଁ ଅ ଆ ABCD ପଢ଼ ସବୁ ହେଇଗଲାଣି? କିଏ ପଢ଼ାନ୍ତି? ମା ପଢ଼ାନ୍ତି ଆଉ ପଢ଼ିକିରି ଖାଇକି ଶୁଅ ହେଲା ଏମିତି ସବୁବେଳେ ଟାଇମ୍ କରିବ ହେଲା ଆଉ ପଢ଼ିକି ବଡ଼ ହେଲେ କ'ଣ ହେବ? ହାଁ କ'ଣ କହନ୍ତି? ବେଣୀ ପକେଇବ ନାଇଁ ବଡ଼ ହେଲେ କ'ଣ ହେବ? ହଁ ତମର ଇଚ୍ଛା ବଡ଼ ହେଲେ କ'ଣ ହେବ ମାନେ କ'ଣ କରିବ? କାମ କରିବ କି କାମ କରିବ? ଆଉ ଆଉ ମା ବାପାଙ୍କର ସେବା କରିବ ଆଉ ବୋଉର ସେବା କରିବ ଚାକିରି କରିବ ମା ବାପାଙ୍କୁ ଭଲରେ ରଖିବ ତମେ ଭଲରେ ରହିବ ଲୋକଙ୍କ ସେବା କରିବ ଆଉ ସମସ୍ତଙ୍କ ସେବା କରିବ ହେଲା ଭଲ ପଢ଼ିବ ହଉ ଦାଦା କଥା ମାନିବ ହାଁ ଆଉ ସମସ୍ତଙ୍କୁ କ'ଣ କହିବ? ନମସ୍କାର ସମସ୍ତଙ୍କୁ କୁହ ହାତ ଇଆଡ଼େ କ'ଣ ନା